ହାଏ ଫ୍ରେଣ୍ଡ, ମୁଁ ହେଉଛି ଲକ୍ଷ୍ମୀପ୍ରିୟା। ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ଆଳୁ ତରକାରୀ ରେସିପି ଦେଖେଇବି। ଦେଖନ୍ତୁ 5 ମିନିଟ୍ରେ କେମିତି ଆଳୁ ତରକାରୀ ହେବ। ଫାଷ୍ଟ ଛୋଟ ଛୋଟ କରି ଆଳୁ କାଟିକି ସିଝେଇ ଦେବେ। ଦେଖନ୍ତୁ, ତେଲ ପକାଇଦେଲି। ତେଲ ଗରମ ହେଇଗଲା ପରେ ଜିରା ପକାଇଦେଲି। ଏବେ ଜିରା ଟିକେ ଫୁଟି ଆସିଲା ପରେ ଏବେ ଶୁଖିଲା ଲଙ୍କା ପକାଇଦେଲି। ଶୁଖିଲା ଲଙ୍କା ପରେ ତେଜପତ୍ର ଆଉ ଡାଲଚିନି ପକାଇ ଟିକେ ଏବେ ଫୁଟେଇଦେବି। ଦେଖନ୍ତୁ, ଏବେ ପିଆଜ ପକାଇକି ବଘାରିଦେଲି। ଯେଉଁ କଟା ପିଆଜ ଥିବ, ତାକୁ କାଟିକି ବଘାରି ଦେବା ପିଆଜ। ଆଉ ପିଆଜ ବାଟିବା ଦରକାର ନାହିଁ। ଆଉ ପିଆଜ ଏବେ ଟିକେ ଭାଜି ହେଇଗଲା ପରେ ଏବେ ଟମାଟୋ ପଡ଼ିବ। ଏବେ ଟମାଟୋ ପକାଇଦେଲି। ଟମାଟୋ ଟିକେ ଭାଜି ହେଇଗଲା ପରେ ଏବେ ଅଦା ରସୁଣ ଛେଚା କରିକି ରଖିଛି, ସେ ଅଦା ରସୁଣ ଛେଚା ଟିକେ ପକାଇଦେବି। ତାଦେହରେ ଲଙ୍କା ଗୁଣ୍ଡ ପଡ଼ିବ। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଏକା ସାଙ୍ଗରେ ମୁଁ ପକାଇ ଦେଇଛି, ଆଉ ପଛରେ ପକାଇବା ଦରକାର ନାହିଁ। ଏବେ ଅଦା ରସୁଣ ଛେଚିଥିଲି, ସେ ଅଦା ରସୁଣ ଅଳ୍ପ ଟିକେ ଛେଚା ମସଲା ପକାଇକି ଟିକେ ଏବେ କଷିଦେବି। ଏବେ ଟିକେ କଷି ଆସିଲା ପରେ ଏବେ ଟିକେ ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ଆଉ ଟିକେ ମିଟ୍ ମସଲା ଟିକେ ପକାଇଦେବି। ଏବେ ଟିକେ ଲୁଣ ପକାଇଦେଲି। ଲୁଣ ପକାଇକି ଆଉ ତାକୁ ଟିକେ କଷିଦେବି। ଯେଉଁ ଛୋଟ ଛୋଟ ଆଳୁ କାଟିଛି, ଶୀଘ୍ର ହେଇଯିବ ତରକାରୀଟା। ସେଇ ଛୋଟ ଛୋଟ ଆଳୁ ଯେଉଁ ସିଝିଗଲା ପ୍ରେସରରେ, ତାପରେ ତାକୁ ପକାଇକି, ଆଳୁକୁ ଛାଣି ପକାଇକି ତାକୁ କଷିଦେବି ମସଲାରେ। ଦେଖନ୍ତୁ, ମସଲା କଷି ହେଇଗଲା। ମସଲା କଷିଗଲା ପରେ ସେଇ ଯେଉଁ ପାଣି ଥିବ, ସେଇ ପାଣିଟା ଆଳୁ ତରକାରୀରେ ଦେଇଦେବେ, ଯାହାଫଳରେ ସେ ପାଣିଟା ତ ଗରମ ଥିବ, ଶୀଘ୍ର ବି ତରକାରୀ ହେଇଯିବ। ଦେଖନ୍ତୁ, 5 ମିନିଟ୍ରେ ସାଙ୍ଗେ ସାଙ୍ଗେ ତରକାରୀ ହେଇଗଲା। ଆଳୁ ତରକାରୀ ରେଡ଼ି। ତାପରେ କସ୍ତୁରୀ ମେଥି ପକାଇଦେବେ। ଧନିଆ ପତ୍ର ତ ପକାଇବେ, ନହେଲେ କସ୍ତୁରୀ ମେଥି ପକାଇଲେ ବି ଚଳିବ। ଏବେ ତରକାରୀ ରେଡ଼ି। ଆଉ ତରକାରୀ ଏତେ ଟେଷ୍ଟ ହେଇଥିଲା। ଦେଖନ୍ତୁ, ବହୁତ ଟେଷ୍ଟି ହେଇଛି ଆଳୁ।